11 ତାରିଖ ଦିନ ସେ ପୁଅ ଫୋନ୍ କଲା ମୋ ପାଖକୁ, ମୋ ଯାହା ପାଖକୁ, ରଶ୍ମିଳା ମାମା କହୁଛନ୍ତି ନା ହଁ ତା ମାମା କହୁନି, ତା ଖୁଡ଼ି କହୁଛି ଆପଣ କେଉଁଠୁ ଫୋନ୍ କରୁଛନ୍ତି? ମୁଁ ଭୁବନେଶ୍ୱରରୁ ଫୋନ୍ କରୁଛି ସେଠୁ ନା ଟିକେ ରଶ୍ମି ମାମାକୁ ଦେଇପାରିବ ନା? ହଁ ମୁଁ ଦେଇପାରିବି ନା? ଦିଅ ଶୀଘ୍ର ନା, ଅର୍ଜେଣ୍ଟ କଥା ଅଛି, ଦେଇଦିଅ। ସେଠୁ ସେ ଆସିଲା ମୁଁ କତିକି ଗଲା, ମୋ ନାନି ଆଉ ତମେ ସୁନି କାଁ ସେ ପୁଅ ଫୋନ୍ କରିଛି କାହିଁକି, ଅର୍ଜେଣ୍ଟ କଥା କୁହ। ମୁଁ ସେଠୁ କହିଲି ହ୍ୟାଲୋ ଆପଣ କିଏ କହୁଛନ୍ତି? ନା ମୁଁ ସନ୍ତୋଷ କହୁଛି, ମୁଁ ତମ ରଶ୍ମି ମାମା। ମୁଁ କହିଲି ହଁ ନା ରଶ୍ମି ସବୁ କିଛି କରିଦେଇଛି। ମୁଁ କ'ଣ କିଛି କରିଦେଇଛି ନା? ହାତ କାଟି ଦେଇଛି ଆଉ କାନ୍ଦି କାନ୍ଦି ଆଖି ଫୁଲି ଯାଇଛି। ହାତ କାହିଁକି କାଟିଲା ନା? ବହୁତ ପାଟିମୁଣ୍ଡ ହେଇଛି, ବହୁତ କିଛି ହେଇଯାଇଛି। ମୁଁ ଆପଣଙ୍କୁ ପଛରେ କହିବି, ଆପଣ ଧୈର୍ଯ୍ୟ ଧରିପାରିବେନି। ମୁଁ କହିଲି କ'ଣ ଆପଣ କହୁନାହାନ୍ତି? ନା ଆପଣ ଯେତେ ଶୀଘ୍ର ପାରନ୍ତୁ, ଏତେ ସମୟ ରାତି 12 ହେଲେଣି, ତା ବାପା ଘରେ ନାହାନ୍ତି, ଆମେ ତିନି ଯାହା ଆମେ ଘରେ ଅଛୁ, ଆମେ କେମିତି କ'ଣ କରୁ? କିଛି ଉପାୟ ନାହିଁ, ତ ବାପା ଦୂର ବାଟ ଯାଇଛନ୍ତି। ଆଉ ମୁଁ ଫୋନ୍ କରିଦେଉଛି ରାତି 12, ସେ କେମିତି ଯିବେ ବାହାରେ ଯାଇଛନ୍ତି ନା? ତମେ ରାତି ପାଇଲେ 6 ବେଳେ ଆସି ପହଞ୍ଚିବେ? ମୁଁ କହିଲି ହଁ 6:30 ଭିତରେ ଯାଇ ପହଞ୍ଚିବେ, କିଛି ବ୍ୟସ୍ତ ହେବାର ନାହିଁ। ମୋ ଝିଅକୁ ଟିକେ ଖାଲି ନା ହାତ ବ୍ଲଡ଼ ଅଧିକା ଚାଲିଗଲା, ମୁଁ ଟିକେ ଚାପିକି ରଖି, ଯଦି କ'ଣ ତମେମାନେ କପଡ଼ା ଫଡ଼ା ବାନ୍ଧି ଦିଅନ୍ତୁ ନହେଲେ ମେଡ଼ିକାଲ ନେଇଯାଆନ୍ତୁ। ନା ମେଡ଼ିକାଲ ନେଇଗଲେ ମୁଁ ଫସିଯିବି, ଆଉ ମୋ ଭଉଣୀ ଆମେରିକା ଯାଉଛି, ସିଏ ବି ଫସିଯିବ, ମୋ ସବୁ ସର୍ବନାଶ ହେଇଯିବ। ମୁଁ କହିଲି ଆପଣ କାହିଁ ଡରୁଛନ୍ତି? ଆପଣ ଯଦି କିଛି ନାହାନ୍ତି ତା ଦେହରେ, ଆପଣ ଡରୁଛନ୍ତି କାହିଁକି? ନା ନାହିଁ, ମୁଁ ମେଡ଼ିକାଲ ତାକୁ ନେଇପାରିବିନି। ହଉ ତାପରେ ଦେଖିଲା ବେଳକୁ ଆଣ୍ଟି ଆଉ ତମ ଝିଅ ଆଖିରୁ ବ୍ଲଡ଼ ବୋହୁଛି। ମୁଁ ଝିଅ ବୋହୁ ଆଖିରୁ, ଏବେ କହିଲେ ହାତ କଟିଯାଇଛି, ପୁଣି କହିଲେ କ'ଣ ବ୍ଲଡ଼ ବୋହୁଛି ଆଖିରୁ, ସେଇଠୁ ମୋ ଝିଅ କ'ଣ ହେଇଗଲା? ତାପରେ ଆଣ୍ଟି ତ ବ୍ୟସ୍ତ ହେଲେ, ମୁଁ ଯାଉଛି ତା ପାଇଁ ଗୋଟେ ଆଖି ଡ୍ରପ୍ଟେ ଆଣିବି। ହେଉଠୁ ନେଇକିରି ଗଲେ ମେଡ଼ିକାଲ, ନେଇକି ଗଲା କି କେଉଁଠି କି ଷ୍ଟୋର୍କୁ, ମେଡ଼ିସିନ ଷ୍ଟୋର୍କୁ ନେଇକି ଗଲା କି କ'ଣ ଭଗବାନ ଜାଣନ୍ତି। ସେଉଠୁ ନେଇକି ଡମ୍ବୁଲି ଡ୍ରପ୍ ଆଣ ନା ହଁ ଆଣିଲି। ମୁଁ ସେଠୁ ବୁଲି ମୋ ଝିଅ ସାଥିରେ ମୁଁ କଥା ହେବି, ମୋ ଝିଅ ସେଠୁ କହିଲା ମା ହାଲୋ। ମୁଁ କହିଲି କ'ଣ କହୁଛନ୍ତି, କାହିଁ ଏମିତି କେସ୍ ନା ମାମା? ମୁଁ ଆଉ କିଛି କହିପାରିବି ନାହିଁ, ଆଉ ମୁଁ କହିଲେ ବି ତୁ ଧୈର୍ଯ୍ୟ ଧରିପାରିବି ନାହିଁ। ମୁଁ କହିଲି କ'ଣ ହେଇଛି କ'ଣ ନା ମାମି, ମୋ ଆଖି ଆଉ ନାହିଁ, ମୁଁ ଆଉ କ'ଣ କରିବା, କିଛି ଆଉ କହିପାରିଲି ନାହିଁ ତାକୁ ନା। ସେ ଆଉ କହିଲେ ମମି ତୁ ଫୋନ୍ କାଟିଦିଏ, ତା ସାଥିରେ ତୁ କଥା ହଁ ନା ନା। ସେ ସେଠୁ କହିଲା ତମେ ତମ ଝିଅ କଥା ଶୁଣ ନାହିଁ, ମୋରି କଥା ତମେ ଶୁଣ। ମୁଁ କହିଲି ତମେ କିଏ? ମୁଁ ତମ ସାଙ୍ଗରେ କଥା ହେବି ମା? ତମ ଝିଅକୁ ମୁଁ ବିବାହ ହେଇଯାଇଛି। ମୁଁ କହିଲି କେବେ? ଆମେ ତ ଜାଣିନୁ ବିବାହ ହେବା କଥା, ଯଦି ବିବାହ ହେଇଛ ଏ କେସ୍ କ'ଣ କାହିଁକି ହେଲା? ସେ ତମେ ତ ବିବାହ ହେଲ, ତମ ମନି ତ ତା ମନି, ତ ବିବାହ ହେଲା, ହାତ କାଟିଛି କାହିଁକି, ଆଖି ନଷ୍ଟ କରିଛି କାହିଁକି, ଏତିକି ଖାଲି କହିଲା। ସେଠୁ ତାପରେ ତା ବାପାକୁ ଫୋନ୍ କଲି, ତା ବାପା 7:30 ବେଳେ ଏଠୁ ଗଲେ, 11 ବେଳେ ଯାଇ ପହଞ୍ଚିଲେ। ଏଠୁ ପହଞ୍ଚିଲା ପରେ ଦେଖିଦେଲା ବେଳକୁ ଆଖି ଏମିତି ହେଇଛି। ସେଠୁ ପଚାରିଲା ମାମୁନି ଆଖି କ'ଣ ହେଇଛି, ଏମିତି କାହିଁ ହେଇଛି, ତୁ ଚାଲେ ଘରକୁ। ନା ନାଇଁ ବାବା ତୁ ଯା, ତମେ ଯାଅ ଘରୁ, ମୁଁ ପଛରେ ଯିବି। ସେଠୁ ଏଠି କହି ସେ ପଛରେ ମୋ ତା ବାପା ମଝିରେ ଠିଆ ହେଇଛନ୍ତି, ମୋ ଝିଅ ଆଗରେ ଠିଆ ହେଇଛି, ତା ବାପା କାନ୍ଦୁଛନ୍ତି ଆଗରେ ଠିଆ ହେଇକି, ସେ ପୁଅ ପଛରେ ଠିଆ ହେଇକି ହାତ ଯୋଡ଼ିଲା, କିଏ ମୋ ଝିଅକୁ ହାତ ଯୋଡ଼ିଲା। ହାତ ଯୋଡ଼ିଲା ସମୟରେ ମୋ ଝିଅ ଆଉ କିଛି କଲା, ଆଉ ବାପା କହିବାର ଥିଲା କି ସିଏ ହାତ, ତମେ ହାତ ଯୋଡ଼ିଲ କାହିଁକି, ମୋ ଝିଅର କ'ଣ ହେଇଛି? ସେଠି ଘଟଣା ତା ଆଖି ଡୋଳା ପୁରା ନଷ୍ଟ ହେଇଯାଇଛି, ବ୍ଲଡ଼ ବାହାରୁଛି ଆଖିରୁ, ଏମିତି ଘଟଣା ହେଇଛି। ତାପରେ ଗଲା, ତାପର ଦିନ ମୋ ଝିଅ, ମୋ ତା ଭାଇ ଆସିଲା ବିଜୟଗଡ଼ାରୁ, ଆସିକି ମୋ ଝିଅକୁ ନେଇକିରି ଆସିଲା। ଆସିଲା ପରେ ତା ଦାଦା କହିଲା ମୁଁ ଡକ୍ଟର ନେଇ ଦେଖେଇବି, ତୁ ରହ। ହେଉ ନା ହଁ ଦାଦା ଯିବା ଡକ୍ଟର ଦେଖେଇବା। ଘରକୁ ଆସି ଆସିଲା ପରେ ତା ଫୋନ୍, ଘରକୁ ଆସି ଡ୍ରେସ୍ ପିନ୍ଧିଲା ପରେ ସମୟରେ ସେ ସନ୍ତୋଷ ଫୋନ୍ କଲା, କହିଲା ତୁ କେଉଁଠି? ନା ମୁଁ ଅଛି ଘରେ, ଘରେ ଅଛି ନା ମୁଁ ତଥାପି ବିଶ୍ୱାସ ଜାଣିନି ନା ମୁଁ ଘରେ, ମୋ ଭାଇ ସାଥିରେ ନେଇକି ଆସିଛି, ତମେ ଦେଖିଛଟି? ନା ହଁ। ତ ନେଇକି ତା ବାପା ନେଇକି ଯିବ, ଦାଦା ନେଇକି ଯିବ ଡକ୍ଟର ଦେଖେଇବେ, ତୁ ପୁଣି ନାହିଁ କରୁଛୁ କାହିଁକି? ନା ମୁଁ ଯାଉଛି, ମୁଁ ଆସିଲେ ଯାଏ ମୁଁ ସେଠି ଡକ୍ଟର ଦେଖେଇଦେବି, ଏତିକି କହି ଘରୁ ବାହାରିଗଲା। ମୁଁ ତା ବାପା କହିଲି ଟିକେ ରୋକିଦିଅ, ନା ନାହିଁ ସେ ଘରୁ ବାହାରିଗଲା ପରେ ମୁଁ ଆଉ ରୋକିପାରିବି ନାହିଁ, ଗାଡ଼ିରେ ଯାଉଛି ଆଉ ଯିବ, ମୁଁ କେମିତି ତାକୁ ରୋକିବି? ସ୍କୁଟିରେ ସୁରୁ କଲା, ବସିଲା ସମୟରେ ସେଠୁ କହିଲା ମମି ମୁଁ ଆଉ ତତେ କ'ଣ କହିବି, ଚାହୁଁଛି କେବଳ ସେ ସନ୍ତୋଷ ମୋ ଝିଅକୁ ସେଇଦିନ ମୁଣ୍ଡ ବାଡ଼େଇକିରି ତା ଆଖି ଫୁଟେଇ ଦେଇଛି, ନାକରୁ ବ୍ଲଡ଼ ବାହାରିଛି, ତାପରେ ଜିଭ କାମୁଡ଼ି ଦେଇଛି, ପୁରା କଳା ପଡ଼ିଯାଇଛି, ସେ ଟୋଟାଲ ଆଉ ତା ମୁହଁ ପୁରା କଳା ଅଛି।